ସୁନ୍ଦର ପାଇଁ ନେଚୁରାଲ ବ୍ୟୁଟି ଲୋକ ପାଇଁ, ଏହାଦ୍ୱାରା ତାଙ୍କର ଫ୍ୟୁଚର ବି ବ୍ରାଇଟ୍ ହେଉଛି। ଆଉ ଯେଉଁମାନେ ନିଜେ ବି ସେମାନେ ତ ନିଶ୍ଚିନ୍ତ ଭାବରେ ଡେଫିନେଟଲି ଇଚ୍ଛା କରିବେ ଯେ ମୁଁ କେମିତି ଗୋଟେ ଜବ୍ ପାଇବି ଏହି ମାଧ୍ୟମରେ। ଏହା ମାଧ୍ୟମରେ ମଧ୍ୟ ଜବ୍ ବି ଆମର ନବୀନ ସରକାର ତେଣୁ ଏ କାର୍ଯ୍ୟକ୍ରମ ହେବା ଦ୍ୱାରା ପିଲାମାନେ ଉପକୃତ ହେଉଛନ୍ତି ଏବଂ ଯେଉଁମାନେ ଆୟୋଜନ କରୁଛନ୍ତି ସେମାନେ ମଧ୍ୟ କିଛି ତାଙ୍କ ଜିମ୍ର ପିଲା କରୁଛନ୍ତି ସେ ଗୋଟେ। ସର୍ବପ୍ରଥମେ ହେଉଛି ଆଗ ଭାଇଚାରାଟା, ଏଇଟା ଚିହ୍ନି ନଥିବେ, ଯେଉଁ ଚିହ୍ନା ପରିଚୟ ହେବାଟା ସେଇଟା ଆଉ ସବୁଠୁ ବଡ଼ କଥା। ଆମେ ସମସ୍ତେ ଗୋଟେ ଏରିଆ ଭିତରେ ଥାଇକି କିଏ କାହାକୁ ଚିହ୍ନି ପାରୁନୁ, କିନ୍ତୁ ଏଇ ଯେଉଁ ପ୍ରତିଯୋଗିତା ହେବା ଦ୍ୱାରା ସମସ୍ତେ ସମସ୍ତଙ୍କ ସଂସ୍ପର୍ଶରେ ଆସନ୍ତି ଏବଂ ସମସ୍ତଙ୍କର ସହଯୋଗ କାମ ଲାଗିଥାନ୍ତି। ମୁଁ ନିଶ୍ଚିତ ଭାବରେ ଗୋଟେ ଭାଇଚାରାଟା ଏଠି ସୃଷ୍ଟି ହୁଏ, ଏହା ତ ଏବେ ଏଇଟା ଆରମ୍ଭ ହୋଇଛି ଭଲରେ ସମାଧାନ ଦେଖିପାରିବେ ଏବଂ ଏଗୁଡ଼ିକ ଦ୍ୱାରା ପିଲାମାନଙ୍କର ମନୋବଳ ଆହୁରି ଆଗକୁ ଦୃଢ଼ ହେବ। ଭାଇଚାରାର ସୃଷ୍ଟି ସହିତ ଆମର ମନୋବଳ ଦୃଢ଼ କରିବା ପାଇଁ ପ୍ରତିଯୋଗିତା ହୋଇଛି, ଯେମିତି ଗୋଟିଏ ହାରିବ ନିଶ୍ଚିତ ସମସ୍ତଙ୍କ ମନୋବଳ ଦୃଢ଼ କରିବା ପାଇଁ ପ୍ରତିଯୋଗିତା।